ଯେମିତି ମା ସେମିତି ଝିଅ। ନିଜେ ତ ଖରାପ, ତା ସହିତ ମଧ୍ୟ ଅନ୍ୟକୁ ଖରାପ କରିବାର ଲାଗିଛି। ଆରେ ତୋ ମା ତୋତେ ଏଇଆ ସଂସ୍କାର ଦେଇଛି, ଏଇଆ ଶିଖେଇଛି। ହଁ ଫ୍ରେଣ୍ଡସ୍, ଏମିତି ଯେତେବେଳେ ସାନ ମା କହିବେ ଆନ୍ୟାକୁ, ସେତେବେଳେ ଅଂଶ କହିବେ, ଦେଖ ସାନ ମା, ସେ ଛୋଟ ପିଲା, ତାକୁ ତୁମେ ଏମିତି କ'ଣ କହୁଛ? ହଁ ଫ୍ରେଣ୍ଡସ୍, ଏମିତି ଯେତେବେଳେ ଅଂଶ କହିବେ, ସେତେବେଳେ ମେଘା କହିବେ, ଦେଖ ଅଂଶ, ତୁ ୟା ଭିତରେ ପଶ ନା। ଏ ଝିଅ ଯାହା ହରକତ କରିଛି ତାହାର ଜବାବ ଏ ନୁହେଁ, ତାର ମା ଦେବ। ହଁ ଫ୍ରେଣ୍ଡସ୍, ଏମିତି କହି ମେଘା ଆଦ୍ୟାଙ୍କୁ ଡାକିବେ, ଆଦ୍ୟା ଆଦ୍ୟା। ହଁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ସିନ୍ଦୁର ଖେଳ ଏପିସୋଡ଼ 299କୁ ଆମେ ସ୍ୱାଗତ କରୁଛୁ। ହଁ, ଆଦ୍ୟା ଆସି ପହଞ୍ଚି ଯାଇଛନ୍ତି ତଳକୁ। ଆଉ ଯେତେବେଳେ ଆଦ୍ୟା ଆସି ପହଞ୍ଚିଛନ୍ତି, ସେତେବେଳେ ମେଘା କହିଛନ୍ତି, ଦେଖ ତୋ ଝିଅ କ'ଣ କରିଛି ଆଜି କାରନାମା ଦେଖ। ଆଉ ସେତେବେଳେ ଆଦ୍ୟା ଆସି ଆନ୍ୟା ଆଉ ଅନିକ ମଝିରେ ରହିବେ ଆଉ ପଚାରିବେ, କହ ଆନ୍ୟା, ତୁ ଏମିତି କାହିଁକି କଲୁ? ତତେ କ'ଣ ମୁଁ ପଚାରୁଛୁ ପରା, ତୁ ଚୁପ୍ କ'ଣ ରହିଛୁ, କହ। ହଁ ଫ୍ରେଣ୍ଡସ୍, ଏମିତି ଯେତେବେଳେ ରାଗିକିରି କହିବେ ଆଦ୍ୟା ଆନ୍ୟାକୁ, ସେତେବେଳେ ଆଦ୍ୟା ତ ଚୁପ୍ ରହିବେ, କିନ୍ତୁ ଅନି କହିବେ, ମ୍ୟାଡ଼ାମ୍, ଟିଚର ମ୍ୟାମ୍, ଆଜି ଜିଲାପି ଆଣ୍ଟି ଏମିତି। ସେଇ ସମୟରେ ବ୍ରେକ୍ କରିଦେବେ ଆନ୍ୟା ଏବଂ ଆନ୍ୟା କହିବେ, ତୁ ରହିଯା ଅନି, କିଛି ଲାଭ ନାହିଁ କହିକି। ଆଉ ଆଦ୍ୟା ରାଗିଯିବେ ଏବଂ କହିବେ, ତତେ କ'ଣ ମୁଁ ପଚାରୁଛୁ ପରା, ତୁ କହୁନୁ, ତାକୁ କ'ଣ ବନ୍ଦ କରିଦେଉଛୁ? ହଁ, ଏହି ସମୟରେ ଆଦ୍ୟାଙ୍କୁ କହିବେ, ମା, ଆଜି ଜିଲାପି ଆଣ୍ଟି କହିଲେ ଯେ ମୁଁ ଜନ୍ମ ହେବା ପୂର୍ବରୁ ମୋ ବାପାଙ୍କ ବିରୁଦ୍ଧରେ ବହୁତ ଖରାପ କଥା କହିଲେ। ଆରେ ତୁ କହୁନୁ, ଏତେ ରଙ୍ଗ କାଢ଼ୁଛୁ? ହଁ, କହିଲେ ଯେ ମୋ ବାପା ଜନ୍ମ ହେବା ପୂର୍ବରୁ ମୋତେ ଛାଡ଼ି ଚାଲିଗଲେ। ହଁ ଫ୍ରେଣ୍ଡସ୍, ଏତିକି କଥା ଯେତେବେଳେ କହିଛନ୍ତି, ସେତେବେଳେ ଅଂଶ ରାଗି ଯାଇଛନ୍ତି ଏବଂ ଅଂଶ ଯାଇଛନ୍ତି ଜିଲାପିଙ୍କ ପାଖକୁ। ଜିଲାପି, ତୁ ଏମିତି କହିଛୁ, ତୋର ବହୁତ ଭୁଲ କରିଛୁ, ତୁ ଏବେ ଏହି କ୍ଷଣି ଆନ୍ୟାକୁ ଭୁଲ ମାଗ। ହଁ ଫ୍ରେଣ୍ଡସ୍, ଏମିତି କହିବେ ଯେତେବେଳେ ଅଂଶ ଜିଲାପିଙ୍କୁ, ସେତେବେଳେ ଜିଲାପି ଭୁଲ ମାଗିବାକୁ ଯାଉଥିବେ। ଆଉ ଏହି ସମୟରେ ଇଣ୍ଟରଫେୟାର କରିବେ ମଲ୍ଲିକା କହିବେ, ତୁମେ ଏ କ'ଣ କହୁଛ ଅଂଶ? ଜିଲାପି କାହିଁକି ଭୁଲ ମାଗିବ? ଜିଲାପି ଏ ଛୋଟ ପିଲାଟାକୁ ଭୁଲ ମାଗିବ? ନା, ଏମିତି କେବେ ହେଇପାରିବ ନାହିଁ। ଜିଲାପି କେବେ ଭୁଲ ମାଗିବ ନାହିଁ। ଆଉ ଯେତେବେଳେ ଏକଥା କହିବେ ମଲ୍ଲିକା ଅଂଶକୁ, ସେତେବେଳେ ଅଂଶ କହିବେ, ଦେଖ, ଯଦି ସେ ଆଜି ଆନ୍ୟାକୁ ଭୁଲ ନ ମାଗିବ, ତାହେଲେ ସେ ଏ ଘରେ ଆଉ ରହିପାରିବ ନାହିଁ। ହଁ, ମଲ୍ଲିକାକୁ ଅଂଶ ଏକଥା ଶୁଣେଇ ଦେବେ, ତାଙ୍କର ଚରମ ନିଷ୍ପତ୍ତି ଅଂଶଙ୍କର। ହଁ, ବାଧ୍ୟ ହୋଇ ଅଂଶଙ୍କ କଥାରେ ଜିଲାପି ଆଜି ସମସ୍ତଙ୍କ ସାମ୍ନାରେ ଭୁଲ ମାଗିବ ଆନ୍ୟାକୁ। ହଁ ଫ୍ରେଣ୍ଡସ୍, ଆଗକୁ ବଢ଼ିବା ତା ପୂର୍ବରୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହଁ, ଜିଲାପି ଅଂଶଙ୍କର କଥାରେ ଭୁଲ ମାଗିବେ। ଆଉ ଭୁଲ ମାଗି ସାରିଲା ପରେ ଅଂଶ ସମସ୍ତଙ୍କୁ କହିବେ, ଦେଖ, ଆନ୍ୟା ହେଉଛି ଏ ଘରେ ଗେଷ୍ଟ। ଯେମିତି ଅନିକୁ ତମେ ଟ୍ରିଟମେଣ୍ଟ କରୁଛ ବା ବ୍ୟବହାର କରୁଛ, ଠିକ୍ ସେଇଭଳି ଆନ୍ୟାକୁ ମଧ୍ୟ ବ୍ୟବହାର କରିବ। ବୁଝିପାରିଲୁ ଜିଲାପି? ଆଜିଠାରୁ ଅନିକୁ ଯେମିତି ବ୍ୟବହାର କରୁ, ଆଉ ଠିକ୍ ସେଇ ପ୍ରକାର ଆନ୍ୟାକୁ ମଧ୍ୟ ବ୍ୟବହାର କରିବୁ। ହଁ ଫ୍ରେଣ୍ଡସ୍, ଏକଥା କହି ଅଂଶ ତାଙ୍କୁ ନେଇ ଅନି ଆଉ ଆନ୍ୟାକୁ ନେଇ ଚାଲିଯିବେ ଉପର ଘରକୁ। ହଁ ଫ୍ରେଣ୍ଡସ୍, ଗୁଳିମାଡ଼ ଯେତେବେଳେ ସାନ ମା ଖାଇଛନ୍ତି, ସେତେବେଳେ ଆସି ପହଞ୍ଚିଛନ୍ତି ପୁନିତ ଆଉ ତାଙ୍କ ସ୍ୱାମୀଙ୍କ ପାଖରେ। ଆଉ କହିଛନ୍ତି, ତାଙ୍କ ସ୍ୱାମୀ କହିଛନ୍ତି, ମାନେ ସାନ ବାପା କହିଛନ୍ତି, ଦେଖିଲ ନା, ମୁଁ କହିଛି ଏ ଆଦ୍ୟା ଆସିବ ମାନେ ହିଁ ପ୍ରୋବ୍ଲେମ୍ ଆମ ପାଇଁ କ୍ରିଏଟ୍ ହେବ। ଆରେ ଆଦ୍ୟାକୁ ଛାଡ଼, ତା ଝିଅ ତ ହିଁ ଆମ ପାଇଁ ପ୍ରଥମ ପ୍ରୋବ୍ଲେମର କାରଣ ହେଇଯାଇଛି। ମୁଁ ଜାଣିଥିଲି ଏ ଝିଅ ଆଦ୍ୟା କିଛି ନା କିଛି ଷ୍ଟେପ୍ ନେଇଯିବ। ଆଉ ଯଦି ସେ ବେଶୀ ଦିନ ରୁହେ, ତାହେଲେ ଯଦି ତାର ପଛ କଥା କିଛି ମନେ ପଡ଼ିଯାଏ, ତା ମୁଣ୍ଡ ଯଦି ସଟକିଯାଏ, ତାହେଲେ ହଁ ଫ୍ରେଣ୍ଡସ୍, ଏମିତି କଥା ହେଇଛନ୍ତି। ଠିକ୍ ସେହି ସମୟରେ ଆସି ପହଞ୍ଚିବେ ଅଂଶକୁ ଦେଖି ସମସ୍ତେ ନୀରବ ହେଇଯିବେ, କାରଣ ଅଂଶ ଆସିଲାଣି। ହଁ, ଅଂଶ ଆସି ପହଞ୍ଚିବେ, ସାନ ମା, ମୁଁ
आन्या सागर कथा होउतिली से जिलापी को गुली मारु मारु तुम देहरे भूल रे बाजिगला ता कथा धरबनी आउ सान माँ कहे ठीक अच्छी आउ अंश कहे मु आउ गोटे कारण आसी मोर आज दिव्या सहित देखाला एक कथा जितेबाला कहीदेवे से सान माँ चुप हो किंतु पुनीत आउ सान बापा दुई जन ओभर रिएक्ट करेंगे आउ अंश कहे देख दिव्या हूँ ए घर गोटे बोली झी अली अली थिला तांको आज देखी सारा पर पछ कथा भूली आमे ताको ए घर को नहीं आसीबा किंतु अंश को तांको बापा माने सान बापा कहते देख अंश मु केमिति भूली जीवी जो झील ता बापा को जेल पठे दे पारे ना मु केबे एटा चाहिबी नाही आउ सान बापा कही सारा पर पुनीत मध्य से कहे भाई देख तू जदि चाहूचु ताहले तू ता सहित कथा ही पारू किंतु मु कौनसी परिस्थिति रे मध्य ता सहित संपर्क रखिबाकू चाहुनी मो पाई से मरी जाइची। हाँ फ्रेंड्स एमिति कथा कहिबे पुनीत आउ अंश देखी नेबे जेतबळे घरर केही चाहू नाहंती जे दिव्या आसंतु सेतिपाई से कहिबे मोर आज देखा हैतिला सेतिपाई मु तुम आगरे प्रकाश करदेली जदि तुम इच्छा आउ शेष पर्यायर आन्या आउ अनी को शुआउथिबे आद्या आउ गप का कही गीत कही शुआई सारा पर उठिकी जाउथिबे आद्या किंतु अनी मार बणद कानी को धरी रखि आउ से बणद कानी को जेतबळे आद्या काढ़ी देबा पाई चेष्टा करुथिबे किंतु एते जोर रे धरिथिबो जदि से काढ़ी नेबे ताहाले अनी हुए तो उठी जाई पारे सेथिपाई आस्ते आस्ते काढ़ुथिबे किंतु दुर्भाग्यवशत काढ़िलार ठीक समय रे एमिति जोर हेइजिबो अनी छाड़ी देबे आउ आद्या पड़ी जीवे पूरा किंतु तांको रोकी नेबे अंश। हाँ फ्रेंड्स आद्या को आज बड़ विपदरू रक्षा करेंगे अंश। हाँ आद्यांकर बाहुबंधन रे अंशकर बाहुबंधन रे आद्या रही। हाँ फ्रेंड्स आपण माने समस्ते अंश और आद्यांकर मिलन को अपेक्षा करिसेंती आम चैनल को लाइक और सब्सक्राइब करंतु। पुणी एठारु आपण को रिव्यू कहबू 300 एपिसोड रे 300 एपिसोड कंप्लीट होती आम चैनल को निश्चिंत सब्सक्राइब करंतु। जय जगन्नाथ। आसंता काली पुणी देखा।